ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗ୍ରାମ ସେବକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆଜି ଉମରକୋଟ ସହରରେ GRS ହିମାଂଶୁ ବାଗଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ନବରଙ୍ଗପୁର, କଳାହାଣ୍ଡି, ଜୟପୁର ଏବଂ ମାଲକାନଗିରି ଜିଲ୍ଲାର ମୋଟ 24 ଜଣିଆ ଭିଜିଲାନ୍ସ ଟିମ୍ ଏକା ସାଙ୍ଗରେ ତିନି ଜାଗାରେ ଚଢ଼ାଉ କରିଛନ୍ତି। ସୂଚନା ଅନୁଯାୟୀ ହିମାଂଶୁ ଉମରକୋଟ ବ୍ଲକ ଅଧୀନ ଦୁଇଟି ପଞ୍ଚାୟତ ତଥା ଭଣ୍ଡାରୀଗୁଡ଼ା ଏବଂ ସିଙ୍ଗାରୀର GRS ଭାବେ କାର୍ଯ୍ୟରତ ଥିଲେ। ଉମରକୋଟର ଭଗବତୀନଗର ଘର ଓ ଅଫିସ ଏଭଳି ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ବେଳେ ତାଙ୍କର ଭଗବତୀନଗର ଘରୁ ପ୍ରାୟ 17,83,000 ଟଙ୍କା, ଘର, ଏକ ସ୍ୱିଫ୍ଟ ଡିଜାୟାର କାର୍ ଏବଂ ତିନୋଟି ମୋଟରସାଇକେଲ ମିଳିଥିବାର ସୂଚନା ମିଳିଛି ଏବଂ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ଜାରି ରହିଛି। ଚଢ଼ାଉରେ ମାଲକାନଗିରି DSP ସୁଶାନ୍ତ କୁମାର ବିଶ୍ୱାଳ, ଜୟପୁର DSP କିଶୋର କୁମାର ପାତ୍ର, ନବରଙ୍ଗପୁର ଇନଚାର୍ଜ DSP କଲାବତୀ ବାଗ, IIC ଦୀନବନ୍ଧୁ ବେହେରା, ଭବାନୀପାଟଣା IIC ପ୍ରମିଳା ସୁନା, ସୂର୍ଯ୍ୟକାନ୍ତି ଟାକ୍ରି ଏବଂ ଷ୍ଟାଫ୍ ପ୍ରମୁଖ ସାମିଲ ରହିଛନ୍ତି। ସାର୍, ଆଜି କେଉଁଠି ରେଟ୍ ଚାଲିଛି ସାର୍? ଆଉ ବର୍ତ୍ତମାନ ସୁଦ୍ଧା କେତୋଟି ଜାଗାରେ ରେଟ୍ ଚାଲିଛି? କେଉଁଠୁ କେଉଁଠୁ ଟିମ୍ ଆସୁଛନ୍ତି? ଆମର ଉମରକୋଟ ବ୍ଲକ ଅଧୀନରେ ଥିବା ସିଂସାରୀ ଆଉ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତର GRS ଗ୍ରାମ ରୋଜଗାର ସଂଯୋଜକ ହିମାଞ୍ଚଳ ବାଘଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କର ଘର ସର୍ଚ୍ଚ କରାହେଉଛି। ଆଜି ଉମରକୋଟର ଭଗବତୀ ନଗରରେ ଥିବା ଘର ଆଉ ତାଙ୍କର ଅଫିସ ଏମିତି ତିନିଟା ସ୍ଥାନରେ ଏକକାଳୀନ ଭାବେ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ତାଙ୍କର ଭଗବତୀ ନଗରର ଘରୁ 17,83,000 ଟଙ୍କା କ୍ୟାସ୍, ଘର, ଗୋଟେ ମାରୁତି ଡିଜାୟାର କାର୍ ଆଉ ତିନିଟା ମୋଟରସାଇକେଲ ଇତ୍ୟାଦି ମିଳିଛି। ଆଉ ବାକି ଆକଳନ କରାଯାଇଛି, ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆସିନି, ଆସିଲେ ଜଣାପଡ଼ିବ। ଅଭିଯୋଗ କ'ଣ ଥିଲା ସାର୍? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ। ବର୍ତ୍ତମାନ କେଉଁଠୁ କେଉଁଠୁ ଟିମ୍ ଆସୁଛି ସାର୍? ଜୟପୁର, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଟିମ୍ ରେଡ୍ କରୁଛନ୍ତି। ଟୋଟାଲ 24 ଜଣିଆ ଟିମ୍ ତିନି ଜାଗାରେ ରେଡ୍ କରୁଛି। ସାର୍, ବର୍ତ୍ତମାନ ଟୋଟାଲ ସମ୍ପତ୍ତିର ପରିମାଣ କେତେ ବୋଲି ଆଶା ନା କହି ହେବନି? ଟୋଟାଲ ସମ୍ପତ୍ତି ଏତିକି, ଆପଣ କ୍ୟାସ୍ 17,83,000, ଘର, କାର୍, ତିନିଟା ମୋଟରସାଇକେଲ ଆଉ ବାକି ବ୍ୟାଙ୍କ ଆକାଉଣ୍ଟର ଡିଟେଲ ଆସିଲା ପରେ ଜଣାପଡ଼ିବ, ବର୍ତ୍ତମାନ କହି ହେବ ନାହିଁ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ। ଥ୍ୟାଙ୍କସ୍ ଫର୍ ୱାଚିଂ। ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର।